ସୁପ୍ରଭାତ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଗନ୍ନାଥଙ୍କ ବିଷୟରେ ଆଉ କିଛି ନୂଆ କଥା ଜାଣିବା, ଭାଗ 3। ପ୍ରଶ୍ନ 1, ଶ୍ରୀମନ୍ଦିର କେତେ ଥର ଲୁଣ୍ଠନ ହୋଇଥିଲା? ଉତ୍ତର, 18 ଥର। ଦ୍ୱିତୀୟ ପ୍ରଶ୍ନ, ମହାପ୍ରଭୁଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗେ? ଉତ୍ତର, 56 ପ୍ରକାରର। ଏଇ ଦେଖ 56 ଭୋଗର ଚିତ୍ର। ତୃତୀୟ ପ୍ରଶ୍ନ, ଶବରମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଉତ୍ତର, ନୀଳମାଧବ। ଚତୁର୍ଥ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଚାରିପଟେ ଥିବା ପାଚେରୀକୁ କ'ଣ କୁହାଯାଏ? ଉତ୍ତର, ମେଘନାଦ ପାଚେରୀ। ଏଇ ଦେଖ ମେଘନାଦ ପାଚେରୀର ଚିତ୍ର। ପଞ୍ଚମ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଉପରେ ଲାଗିଥିବା ପତାକାକୁ କ'ଣ କୁହାଯାଏ? ଉତ୍ତର, ପତିତପାବନ ବାନା। ଏଇ ଦେଖ, ମନ୍ଦିରର ଅଗ୍ରଭାଗରେ ଦେଖାଯାଉଥିବା ପତାକାକୁ ପତିତପାବନ ବାନା କୁହାଯାଏ। ଷଷ୍ଠ ପ୍ରଶ୍ନ, ବଡ଼ ଦେଉଳରେ ଅବଢ଼ା ବିକ୍ରି ହେଉଥିବା ସ୍ଥାନର ନାମ କ'ଣ? ଉତ୍ତର, ଆନନ୍ଦ ବଜାର। ଏଇ ଦେଖ ଆନନ୍ଦ ବଜାର ଚିତ୍ର, ଯେଉଁଠାରେ କି ଆମକୁ ଅବଢ଼ା ମିଳିଥାଏ। ସପ୍ତମ ପ୍ରଶ୍ନ, କେଉଁ ପଟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ? ଉତ୍ତର, ପୂର୍ବ ପଟ। ଅଷ୍ଟମ ପ୍ରଶ୍ନ, ତିନି ଠାକୁରଙ୍କୁ କେଉଁଥିରେ ଗଢ଼ାଯାଏ? ଉତ୍ତର, ଦାରୁ। ଏଇ ଦେଖ ଦାରୁର ଚିତ୍ର। ନବମ ପ୍ରଶ୍ନ, ଶବରମାନଙ୍କ ରାଜା କିଏ ଥିଲେ? ଉତ୍ତର, ବିଶ୍ୱାବସୁ। ଦଶମ ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଉତ୍ତର, ଅରୁଣ ସ୍ତମ୍ଭ। ଏଇ ଦେଖ, ସିଂହଦ୍ୱାର ସମ୍ମୁଖରେ ଯେଉଁ ସ୍ତମ୍ଭ ଦେଖାହେଉଛି, ତାହା ହେଉଛି ଅରୁଣ ସ୍ତମ୍ଭ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।